ମା ବାଳ ଅଛି ବାଳ ଝିଅ ଝିଅ ଲୋ ଆର ବାଳ ଅଛି ଦବୁ बोले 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 करूचे मो बाळ बेपार बाळ किले देले जाऊचु 5000 କିଲୋ ମା ନୁଖୁରା ବାଳ ତେଲିଆ ବାଳ ମେହେନ୍ଦି ଲଗା ବାଳ ରୁପି ବାଳ ଉକୁଳିଆ ବାଳ ସେଥିପାଇଁ ସେଟୁକା ଖାଲି କାଉଲୁ ବାଉଲୁ ହଉଛି ଯା ବାଳ ଦିଟା ନେଇ ଯା ନା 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 ମୋର ସେ ବାଳ ଫଳ ଝଡେନି। ବାଳ କିଲୋକୁ 5000 କଣ 5000? ବାବା ଆମର ତ ଗୋଟାଏ ବାଳ ଦରକାର ବୁଣି ପାଇଁ ଆଉ କେଜି କଣ ଦରକାର ଇଏ ମା ଗୋଟାଏ ପିସ୍ ବାଳ ଦଉନୁ କଣ ଗୋଟିଏ ବାଳ? ମୋ ସହିତ ମଜା କରୁଛ ନା କଣ? ହେଲେ ତୋ ପାଇଁ ଆମେ ବାଳ ରେଟ୍ ବଢେଇଦେଲୁ ଗୋଟାଏ ବାଳକୁ 1000 ଟଙ୍କା ବାଳ ଗୋଟାକ 1000 ଟଙ୍କା? ଆଚ୍ଛା ଭାଇନା ବାଳ ଗୋଟାକ ଯଦି 1000 ଦେଖିଲେ ଏତିକି ବାଳରେ ମୁଁ ଗୋଟେ ଭୁବନେଶ୍ୱରରେ ପ୍ଲଟ୍ କିଣିପାରିବି।